ଶୁଭ ସକାଳ ପିଲାମାନେ। ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୃତୀୟ ଶ୍ରେଣୀର ପିଲାମାନଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀର ଜଣା ଅଜଣା ବହିର ସପ୍ତମ ପାଠ ସାଧାରଣ ବିଜ୍ଞାନର ଜୀବ ନିର୍ଜୀବ ପ୍ରସଙ୍ଗଟିକୁ ଅଧ୍ୟୟନ କରିବା। ତୁମ ପରିବେଶରେ ଦେଖୁଥିବା ବିଭିନ୍ନ ଜିନିଷର ନାମ ତାଲିକା କର, ଯେପରିକି ଶ୍ରେଣୀଗୃହରେ ପିଲା, ଡଷ୍ଟର, ଚକ୍, ଟେବୁଲ, ଚୌକି ଇତ୍ୟାଦି। ବିଦ୍ୟାଳୟ ଭିତରେ ଗଛ, ନଳକୂଅ, ପିଲା, ଶ୍ରେଣୀଗୃହ ଇତ୍ୟାଦି। ଘରେ ଛେଳି, କୁକୁଡ଼ା, ଆଲମାରି, ଡେକ୍ଚି, କରେଇ, ଖଟ, ସାଇକେଲ। ସେହିପରି ରାସ୍ତାରେ ମଣିଷ, ବସ୍, ଟ୍ରକ୍, ସାପ, କୁକୁର, ଗଛ ଇତ୍ୟାଦି। ସେଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକର ଜୀବନ ଅଛି, ଅର୍ଥାତ୍ ଖାଦ୍ୟ ଖାଆନ୍ତି, ଛୋଟରୁ ବଡ଼ ହୁଅନ୍ତି, ବଂଶ ବଢ଼ାନ୍ତି, ପ୍ରତିକ୍ରିୟା ପ୍ରକାଶ କରନ୍ତି, ଯଥା ଗଛ, ମଣିଷ, କୁକୁର, ସାପ, ପିଲା, ଛେଳି, କୁକୁଡ଼ା ଇତ୍ୟାଦିକୁ ଜୀବ କୁହାଯାଏ। ସେହିପରି ଯେଉଁ ବସ୍ତୁର ଜୀବନ ନାହିଁ, ଅର୍ଥାତ୍ ଖାଦ୍ୟ ଖାଆନ୍ତି ନାହିଁ, ବଂଶ ବଢ଼ାନ୍ତି ନାହିଁ, ଯଥା ନଳକୂଅ, ଶ୍ରେଣୀଗୃହ, ଆଲମାରି, ଡେକ୍ଚି, କରେଇ, ଖଟ, ସାଇକେଲ, ବସ୍, ଟ୍ରକ୍ ଇତ୍ୟାଦିର ଜୀବନ ନାହିଁ, ସେଇ ବସ୍ତୁ ଗୁଡ଼ିକ ନିର୍ଜୀବ ବୋଲି କହିବା। ପିଲାମାନେ, ଆମେ ତ ଜାଣିଲେ ଜୀବ ନିର୍ଜୀବ ବସ୍ତୁ ବିଷୟରେ। ଆସନ୍ତାକାଲି କେଉଁଗୁଡ଼ିକ ନିଜେ ଚଳପ୍ରଚଳ ହୁଅନ୍ତି ଓ କେଉଁଗୁଡ଼ିକ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି, ସେ ବିଷୟରେ ଜାଣିବା। ଆଜି ତ ସମୟ ହୋଇଯାଇଛି। ଠିକ୍ ଅଛି ପିଲାମାନେ, ରହୁଛି। ଧନ୍ୟବାଦ।